ବିଦ୍ୟାଳୟ ଅଛି, ପଛପଟେ ଦେଲେ ନାହିଁ ବି ପଛପଟେ ନଈଟା ଅଛି, ତାହେଲେ ପିଲାମାନେ ପଢ଼ିବେ ସେଥିପାଇଁ ଆମେ କହୁଛୁ ଆମ ପଛପଟେ ଯଦି ଦିଆଟା ହୁଅନ୍ତା ଆମେ ପଢ଼ିବୁ। ଆଉ ପାଣି ପିଇବାର ସମସ୍ୟା ଅଛି, ପାଣି ଏଠି ବି ପାନୀୟ ଜଳ ବ୍ୟବସ୍ଥା ନାହିଁ, ଆମ ବିକଳ୍ପ ପ୍ରଣାଳୀ ଯାଇକି ଆଣିକି ଆସୁଛନ୍ତି, ଚେଚା ମାମା ମାନେ ଯାଇକି ଆଣିକି ଆସୁଛନ୍ତି, ଦୂର ବାଟରୁ ଆଣିକି ଆସୁଛନ୍ତି, ତାଙ୍କୁ ବହୁତ କଷ୍ଟ ଲାଗୁଛି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପୋତାନାଇ ପଞ୍ଚାୟତର ରେପୁର ଗାଁରେ ଅବସ୍ଥିତ ଥିବା ରେପୁର ପାଟନା ସ୍କୁଲ, ଏହି ସ୍କୁଲ ବହୁତ ଦିନ ପୂର୍ବରୁ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମର ଶିକ୍ଷା ଅଧିକାର ଆଇନ ଅନୁସାରେ କୌଣସି ସୁବିଧା ପିଲାମାନଙ୍କ ପାଇଁ ନାହିଁ। ଏହି ସ୍କୁଲରେ ଯେଉଁ ଆମର ସରକାରଙ୍କ ତରଫରୁ ଅଛି ଯେ ମିଡ଼୍ ଡେ ମିଲ୍ ପାଇଁ ସେମାନଙ୍କୁ ଗୋଟେ ଏକ୍ସଟ୍ରା ଘର ଦିଆଯିବ, ସେଥିରେ ରୋଷେଇ କରିବ, କାରଣ ସ୍କୁଲରେ ବି ରୋଷେଇ ଘର ବି ନାହିଁ। ମୋ ବିଦ୍ୟାଳୟର ଆଗପଟ ଦେବାଲ ଅଧା ଅଛି, ପଛପଟ କିଛି ନାହିଁ, ପଛପଟେ ଗୋଟେ ନଈ ଅଛି, ଆଉ ନଈ ଯୋଗୁଁ ପିଲାମାନେ କାଳେ ନଈରେ ପଡ଼ିଯିବେ, ତେଣୁ ଦେବାଲ ନିହାତି ଆବଶ୍ୟକ ଦେବାଲ ହେବା ପାଇଁ, ମୁଁ ଚାରିପଟେ ଦେବାଲ ହେବା ପାଇଁ ମୁଁ କହୁଛି। ଆଉ ମୋ ପିଲାମାନଙ୍କଠାରୁ ଯେ ଜାଣିବା ପାଇଁ ବୋଲି ପିଇବା ପାଣିର ସୁବିଧା ନାହିଁ, ପିଇବା ପାଣି ତ ଜମା ନାହିଁ, ଏଇଟା ସାଲାଇନ୍ ଏରିଆ, ଆର ଜଳସ୍ତର ସବୁ ଲୁଣି ଜଳ ପଡ଼ୁଛି, ତେଣୁ ସରକାରଙ୍କ ତରଫରୁ ଯଦି କିଛି ବାହାରୁ ୱାଟର ସପ୍ଲାଏରୁ ଏଠି ଯଦି ଜଳର ବ୍ୟବସ୍ଥା କରନ୍ତେ ଆହୁରି ଭଲ ହୁଅନ୍ତା ପିଲା ପିଇବା ପାଇଁ। ଟଏଲେଟ୍ ଖରାପ ହୋଇଯାଇଛି, ନଷ୍ଟ ହୋଇଯାଇଛି, କିନ୍ତୁ ତାକୁ ସେମିତି ଆମେ ସଫା କରିକି ପିଲାଙ୍କୁ ଇଏ କରୁଛୁ। ଛାତ ଦୁଇଟା ଶ୍ରେଣୀଗୃହର ଛାତ ବିପଦ ସଂକୁଳ ଅବସ୍ଥାରେ ଅଛି, ଆମେ ଆମ ଉପରସ୍ତର ଅଫିସରଙ୍କୁ ଜଣାଇଛୁ ଏ ବାବଦରେ। ଏବଂ ଏସବୁ ସୁବିଧା କରିବା ପାଇଁ ମୋର ଏଇ ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ମୋର ଅନୁରୋଧ, ଏହି ସମସ୍ୟାର ସମାଧାନ ପାଇଁ ଜଗତସିଂହପୁର ଜିଲ୍ଲାରେ ଥିବା DI ବା ଜିଲ୍ଲା ନିରୀକ୍ଷକ ଭୀମସେନ ବିଶ୍ୱାଳଙ୍କୁ ଏହି ନମ୍ବରରେ କଲ୍ କରନ୍ତୁ 8895778301। ଏହି ନମ୍ବରରେ କଲ୍ କରି ଗୋଟେ ଗୋଟେ ଚାପ ପକାନ୍ତୁ ଏବଂ କୁହନ୍ତୁ ଜଗତସିଂହପୁର ଜିଲ୍ଲାରେ ଯେତେ ସ୍କୁଲ ଅଛି ପ୍ରତ୍ୟେକ ସ୍କୁଲରେ ଶିକ୍ଷା ଅଧିକାର ଆଇନ ଅନୁସାରେ ଯାହା ଯାହା ସୁବିଧା ରହିବା କଥା ଯଥାଶୀଘ୍ର ତିଆରି କରାଯାଉ। ମୁଁ ଅନୁପମା, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ।